ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ, ଆଜିର ମିନି ବ୍ଲଗ୍କୁ ଷ୍ଟାର୍ଟ କରିବା। ଚଲୋ ଚାଲ, ଆଜି ଗୋଟେ ବଢ଼ିଆ ଜାଗା ତୁମକୁ ନେଇକି ଯିବି। ସାଙ୍ଗମାନେ ଦେଖିବେ, ଆମର କୋଳି କେତେ ପଡ଼ିଛି। ଦେଖେ ଚାଲ ଗଛ ତଳେ। ସତରେ ପିଲାବେଳେ ଏ କୋଳି ଖାଇବା ପାଇଁ ସମସ୍ତଙ୍କ ବାଡ଼ିରେ ଲୁଚିକି କେତେ ଗାଳି ଶୁଣିଛୁ। କିନ୍ତୁ ଆଜି ଦେଖନ୍ତୁ, ଏଠି କେତେ କୋଳି ସବୁ ଅଛି, କିନ୍ତୁ ଖାଇବାକୁ ହିଁ ଇଚ୍ଛା ହେବନି। କେତେ କୋଳି ପଡ଼ିଛି ବାଡ଼ିରେ। ପିଲାମାନେ ଡେଲି ଆସୁଛନ୍ତି ଏଠି ଖାଇବା ପାଇଁ କୋଳି। କେତେ କୋଳି ଗଛରେ ଦେଖନ୍ତୁ। ବହୁତ ଗୁଡ଼ିଏ କୋଳି ପାଚିଛି, ବହୁତ ବି ଝଡ଼ିଗଲାଣି, ଆହୁରି ବହୁତ ଥିଲା। ବହୁତ କୋଳି ହେଇଥିଲା ସତରେ। ସେ କୋଳି ଖାଇଲା ବେଳେ କେତେ ଖଟା ସେ କୋଳି, ବାପରେ ବାପ, ପ୍ରବଳ ଖଟା। ଦେଖନ୍ତୁ, ଛାତ ଉପରେ ଆଣିକି ଏତିକି ଶୁଖା ହେଇଛି। ଯାହାର ଦରକାର କମେଣ୍ଟରେ କହିବେ, କାହାର କାହାର କୋଳି ଦରକାର। ଏଠି ଶୁଖେଇଛି, ଏଗୁଡ଼ା ସବୁ ଆଚାର ହେବ। ବହୁତ କୋଳି ହେଇଛି। ବାବା, କେତେ ଖଟା ଲାଗୁଥିଲା ଯେ ପାଟି କ'ଣ ହେଇଯାଉଥିଲା। ଦେଖନ୍ତୁ, ଛାତ ଉପରେ ସବୁ ଶୁଖେଇ ଦେଇଥିଲୁ ସବୁ ଆମେ ଆସିକି। ତାପରେ ଯାଇଥିଲୁ ଏଠି ବାଡ଼ିଆଡ଼େ। ବାଡ଼ିରେ ଆମ୍ବ ଗଛରେ ତ ଦେଖନ୍ତୁ, କେତେ ବଉଳ ହେଇଛି ଗଛରେ। କେତେ ସୁନ୍ଦର ଲାଗୁଛି ନା ସତରେ? ତାପରେ ଏଠି ମୁଁ ବିଟ୍ ଗଛ ଲଗେଇଥିଲୁ। କେତେ ଛୋଟ ଛୋଟ ବିଟ୍ ହେଇଛି ଦେଖନ୍ତୁ, ପୁରା ଟିକେ ଟିକେ ବିଟ୍ ହେଇଛି ସବୁ ବିଟ୍। ଏପଟେ ଟମାଟୋ ଗଛ ବି ଲଗା ହେଇଥିଲା। ସବୁ ଗଛରେ ଟମାଟୋ ବି ହେଲାଣି, ଟିକେ ଟିକେ ବି ପାଚିଲାଣି ଆସ୍ତେ ଆସ୍ତେ ଟମାଟୋ ଗୁଡ଼ାକ ଗଛରେ। ସୁନ୍ଦର ଲାଗେ ନା ବାଡ଼ି ବଗିଚାରେ ବୁଲିଲେ? ଏମିତି ବହୁତ ସୁନ୍ଦର ଲାଗେ। ଯେତେବେଳେ ମୋ ଝିଅ ପଳେଇ ଆସିଥିଲା ଅଙ୍ଗନବାଡ଼ିରୁ, ଆସିକି କେତେ ନଖରା କରୁଛି ଦେଖନ୍ତୁ, କି ଗୀତ ଗାଉଛି ଆସିକି। ତାପରେ ତାକୁ ଗାଧେଇବେ। ଆସିବ ଆସିବ ମାନେ ତାର ବଦମାସି ଷ୍ଟାର୍ଟ ହେଇଯିବ। ଥଣ୍ଡା ପାଣି ଏମିତି ପାଣିରେ ଗାଧେଇବନି, କେମିତି ହେଉଛି ଦେଖନ୍ତୁ। ତାପରେ ତାକୁ ଡ୍ରେସ୍ ପିନ୍ଧେଇକି ତା କାମ ସାରିଦେଲି। ତା ସାରି ଦେଇକି ପିନ୍ଧିବନି। ତାର ସବୁବେଳେ ଡ୍ରେସ୍ ପିନ୍ଧିଲା ପରେ ତାର ସବୁବେଳେ ନଖରା। ଏଟା ପିନ୍ଧିବନି, ସେଟା ପିନ୍ଧିବ, ସେଟା ପିନ୍ଧିବନି, ଏଟା ପିନ୍ଧିବ। ଏଇ ଟାଇପ୍ରେ ତାର ବଦମାସି। ତାପରେ ତାକୁ ଶୋଇଦେଲି। ରହୁଛି, ଜୟ ଜଗନ୍ନାଥ।